ପାରାଦୀପ ନେହୁରୁ ବଙ୍ଗଳା ସେକ୍ଟର ଏକୋଇଶ ମୁଣ୍ଡାପଡ଼ାର ଅନାଥ ଛବିତିରିଆକୁ ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ ସମ୍ବିତ ରାଉତରାୟ। ଛବିତିରିଆ ବୟସ ଷୋହଳ ବର୍ଷ। ଆଗରୁ ବାପା ଆରପାରିକୁ ଚାଲିଗଲା ପରେ ଦୁଇ ଦିନ ତଳେ ମା ରଇବାରୀ ତିରିଆ ବି ଛବିକୁ ଛାଡ଼ି ଆରପାରିକୁ ଚାଲିଗଲା। ବର୍ତ୍ତମାନ ସମୟରେ ଛବି ଅନାଥ ହୋଇଯାଇଛି, ଆହା ପଦେ କହିବାକୁ କେହି ନାହିଁ। ଭୋକ କଲେ ପଡ଼ିଶା ଲୋକ ଛବିକୁ ଗଣ୍ଡେ ଖାଇବାକୁ ଦିଅନ୍ତି, ମାଗି ଆଣିଲା ତୁଣ ସୁଡ଼ୁକାଏ ପରି। ଏପଟେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଅଛି ସତ, ସେ ଘରେ ରହିବା ଷୋହଳ ବର୍ଷର ପୁଅ ପାଇଁ ବହୁ କଷ୍ଟକର। ନା ଅଛି କାନ୍ଥ, ନା ବିଜୁଳି, ନା ଅଛି ଶୋଇବା ପାଇଁ ସେଜ। ଏଭଳି ପରିସ୍ଥିତିକୁ ଦେଖି ସ୍ଥାନୀୟ ପଡ଼ାର ବିଶ୍ୱରଞ୍ଜନଙ୍କ ସହିତ କିଛି ଯୁବକଙ୍କ ଦୃଷ୍ଟି ପଡ଼ିଲା ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଥିବା ଛବି ତିରିଆ ଉପରେ। ବାପାଙ୍କ ନା ରବି ତିରିଆ। ତୁମର ଅସୁବିଧା କ'ଣ ହେଇଛି? ବାପା ଚାଲିଗଲେ, ଛଅ ବର୍ଷ ବୋଉ କାଲି ଚାଲିଗଲେ। କାଲି ଚାଲିଗଲେ କେମିତି ଚାଲିଗଲେ? ବୋଉ ଦେହ ଖରାପ ଥିଲା। ତମେ ଚଳୁଛ କେମିତି? ଚଳିବା ଭାରି କଷ୍ଟ, ବର୍ଷ ଉଣେଇଶ ଚଉଦ କ'ଣ ହେଉଛି କିଛି ଜମ୍ପ ମିଳୁନି ଆଉ। ଏଇ ଯେ ପାଖ ଆଖ ଲୋକ ଦିନ ତୁମେ ଖାଉଛ, ନହେଲେ ଖାଉନ? ବୟସ ଚଉଦ, ଛୋଟ ପିଲାଟା, ତମେ ତ ରୋଜଗାର କିଛି କରିପାରୁନଥିବ। ଏ ଘର ଇଏ ତମ ଘର? କ'ଣ କର? ସାର ସରକାରଙ୍କୁ ସାହାଯ୍ୟ କରୁଛ? ତମ ତ ବୟସ ତେର, ତମକୁ ବି ଚାକିରି ପକେଇକି ତ କେଉଁଠି କାମ ଧନ୍ଦା କରୁନଥିବ, ବହୁତ ଅସୁବିଧା ହେଉଛ ଚଳିବା ପାଇଁ ତମର। ତମର କ'ଣ ଅଭିଯୋଗ କ'ଣ ରହିଛି? ତମେ କ'ଣ, ତମ ଏବେ ଅସହାୟ ଅବସ୍ଥାରେ ଅଛ, ଏବେ କ'ଣ ଏବେ ତମେ ଚାହୁଁଛ କ'ଣ ଏବେ ସରକାରଙ୍କଠୁ? ସରକାରକୁ ଚାହୁଁ ପଇସା ସାହାଯ୍ୟ କରନ୍ତୁ, କଲେ ତମେ ଚଳିଯିବ ନା? ଘର ଦେଖିବା କ'ଣ ଅବସ୍ଥା? ଘରର ଅବସ୍ଥା ଏଇ ଘରେ ଛପର ଘରେ, ତାଙ୍କର ପରିବାର ଲାଇଟ୍ ନାହିଁ, ଅନ୍ଧାରରେ ରହୁଛି। ନାଇଁ ଘର ଛପର ନାହିଁ, କାନ୍ଥ ଭାଙ୍ଗି ଯାଇଛି, ସେ ପିଲାଟା ରହିବ ବି ବହୁତ ଅସୁବିଧା ହେଉଥିବ, ଖାଇବା ରହିବା ସବୁ ବହୁତ ଅସୁବିଧା। ଘରେ ଲାଇନ୍ ବି ନାହିଁ, ପିଲା ବହୁତ ଅସହାୟ ଅବସ୍ଥାରେ ଅଛି। ବର୍ତ୍ତମାନ ଘର ଭିତରେ ଦେଖୁଥିବେ କରେଣ୍ଟ ଅସୁବିଧା ଅଛି, ଘରର କାନ୍ଥ ନାହିଁ, ଦେଖନ୍ତୁ ସେ ପିଲା କେମିତି ରହିଛି। ଏ ପିଲାଙ୍କୁ ଯଦି କିଛି ଆମ ପ୍ରିୟ ବିଧାୟକଙ୍କ ତରଫରୁ କିଛି ସହଯୋଗ କରାଯାଏ, ଏ ପିଲାଟା ଟିକେ ଯେହେତୁ ଏବେ ଅନାଥ ହେବେ, ତ ଟିକେ କିଛି ଆମ ପ୍ରିୟ ବିଧାୟକଙ୍କ ତରଫରୁ କିଛି ସହଯୋଗ ମିଳିଲେ ପିଲାଟା କିଛି ତା ଭବିଷ୍ୟତରେ ସିଏ ତାର ଆରାମସେ ରହିପାରନ୍ତା, ଚଳିପାରନ୍ତା। ତେଣୁ ମୋର ଅନୁରୋଧ କି ଏ ପିଲାଟି କିଛି କହିପାରୁନି, ଯାହା ତାକୁ କୁହାହେଉଛି ସେ ସେୟା କହୁଛି, ତ ତାର ବାପା ମା ନାହାନ୍ତି କେହି, ତେଣୁ ସେ ପିଲାଟି ଅନାଥ ଏବେ ଅସହାୟ ଅବସ୍ଥାରେ ଅଛି, ତାକୁ କିଛି ସହଯୋଗ କରାଯାଉ। ଆମର ଅନୁରୋଧ ରହୁଛି ଆମର ଏମଏଲଏଙ୍କ ପାଖରେ, ଆମ ପ୍ରିୟ ବିଧାୟକ ପାଖରେ। ବାପା ଆଗରୁ ଚାଲି ଯାଇଥିଲେ, ଏବେ ବୋଉ ଚାଲିଗଲେ ପିଲାଟା ବହୁତ ହଇରାଣ ହେଉଛି, ହଇରାଣ ହେଉଛି। କାଲି ମା ଚାଲିଗଲେ, ବର୍ତ୍ତମାନ ପିଲାଟା ବହୁତ ହଇରାଣ ହେଉଛି, କିଏ ଦେଲେ ମୁଁ ମୁଠା ଖାଉଛି, ନହେଲେ ନାହିଁ ଉପାସରେ ଶୋଉଛି। ସରକାର ତ କିଛି ସାହାଯ୍ୟ ଟିକେ ମିଳିଲେ ଭଲ ହୁଅନ୍ତା, ପିଲାଟା ଉପକୃତ ହୁଅନ୍ତା, ମୁଁ ଏତିକି ଅନୁରୋଧ କରୁଛି। ଛବିଠାରୁ ତାର ସୁବିଧା ଅସୁବିଧା ବିଷୟରେ ସବୁ ବୁଝି ସଙ୍ଗେ ସଙ୍ଗେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ପାରାଦୀପ ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ଦୁଇ ମହାନ ବ୍ୟକ୍ତିଙ୍କର ଉଦାରତା ଓ ମହାନତା ପାଇଁ ଛବି ପାଇଁ କିଛି ଗ୍ରୋସରୀ ସାମଗ୍ରୀ ସହିତ ଘର ତୋଳିବା ପାଇଁ କିଛି ସାମଗ୍ରୀ ସାହାଯ୍ୟ କରିଥିଲେ। ସ୍ଥାନୀୟ ଯୁବଗୋଷ୍ଠୀ ଛବି ତିରିଆର ଘର ତୋଳିବାରେ ଲାଗି ପଡ଼ିଥିଲେ। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।